ଆଜିର କବିତା ଟିକିଏ କଡ଼ା କିନ୍ତୁ କଥାଟି ସତର ଦ୍ୱିତୀୟ ଭାଗ। ନଣନ୍ଦେଇ ହେ ମୋର ନଣନ୍ଦକୁ ଟିକେ ଆକଟ କର, ତମ ଘରେ ନ ରହି ମୋ ଘରକୁ ଆସି କଳି ପୁରାଉଛି ସେ ବାର ବାର। କେବେ କେବେ ଦୂରୁ ବାଣ ସେ ମାରିକି ଜୀବନକୁ ମୋହର କରେ ନାର ଖାର। ଝିଅମାନେ ଆସନ୍ତି ସଙ୍ଗେ ଖୁସି ନେଇ ସେ ଆଣଇ କଳି ବେଗ ତାର। ଦିନେ କହୁଥିଲା ଭାଇଟା ଖରାପ, ଏବେ କହେ ଭାରି ଭାଉଜ ତାର। ସାଇ ପଡ଼ିଶା କାହାକୁ ଛାଡ଼ୁନି, ତାର ମୁହେଁ ନଦୀ ସୁଅ ପ୍ରଖର। ଅନ୍ୟର ଖବର ଏତେ ସେ ରଖଇ, ନିଜ ଘରେ ନାହିଁ ତାର ନଜର। ତା କଥାରେ ସଭିଏଁ ବସିବେ ଉଠିବେ,